ହାଏ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ଜନ୍ମସ୍ଥାନ, ସେମାନଙ୍କର ଘର ଏବଂ ସେମାନେ ବର୍ତ୍ତମାନ କେଉଁଠି ରହୁଛନ୍ତି ଯଦି ଜାଣିନାହାନ୍ତି, ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶିବାନୀ ସଙ୍ଗୀତା। ତାଙ୍କୁ ଆପଣ ଚାଇଲ୍ଡ ଆକ୍ଟ୍ରେସ୍ ଦେଖିଥିଲେ, ବର୍ତ୍ତମାନ ଲିଡ୍ ନାୟିକାରେ ମଧ୍ୟ ଦେଖିସାରିଛନ୍ତି। ସେ ଆଗଧାଡ଼ିର ନାୟିକା ମଧ୍ୟ ଅଟନ୍ତି। ତାଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଏବଂ ସେ ସୁଟିଂ ସମୟରେ ଭୁବନେଶ୍ୱରରେ ରହିଥାନ୍ତି। ଏବେ 2 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ତାଙ୍କର ଜନ୍ମସ୍ଥାନ ରାଉରକେଲା। ସେଠାରେ ରହି ପାଠ ପଢ଼ିଥିଲେ ଏବଂ ସୁଟିଂ ପାଇଁ ସେ ଏବେ ଭୁବନେଶ୍ୱରରେ ରହି ଆକ୍ଟିଂ କରିବା ସହିତ ପାଠ ମଧ୍ୟ ପଢ଼ୁଛନ୍ତି। ଏହା ସହିତ ଆମ 3 ନମ୍ବର ଲିଷ୍ଟରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ତାଙ୍କର ଜନ୍ମସ୍ଥାନ ଓ ହୋମ୍ ଟାଉନ୍ ଭୁବନେଶ୍ୱରରେ। ନିକଟରେ ସେ ସବ୍ୟସାଚୀଙ୍କୁ ବିବାହ କରିବା ପରେ ତାଙ୍କ ସହ ରହୁଛନ୍ତି। ଏହାପରେ 4 ନମ୍ବର ଲିଷ୍ଟରେ ଆସୁଛନ୍ତି ପୂର୍ଣ୍ଣ ମିଶ୍ର। 22/5 ଖେଳିବ ମିନୁ ଚଳଚ୍ଚିତ୍ରରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିବା ଏହି ନାୟିକା ଜଣଙ୍କର ଘର ହେଉଛି ଭୁବନେଶ୍ୱର। ସେ ଏବେ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି। ଏହାପରେ 5 ନମ୍ବର ଲିଷ୍ଟରେ ଆସୁଛନ୍ତି ରିୟା ଦେ। ଡ୍ୟାନ୍ସିଂ ଷ୍ଟାର ଭାବରେ ଜଣାଶୁଣା ଏହି ନାୟିକା ଜଣଙ୍କର ଘର ହେଉଛି ବାଲେଶ୍ୱର। ତାଙ୍କର ନୃତ୍ୟ ଏବଂ ଆକ୍ଟିଂକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତେବେ ରିୟା ଦେଙ୍କର ନୃତ୍ୟ ଏବଂ ଆକ୍ଟିଂ ଆପଣଙ୍କୁ କିପରି ଲାଗେ ତାହା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହାପରେ 6 ନମ୍ବର ଲିଷ୍ଟରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୁଇନ୍ ଭାବରେ ଜଣାଶୁଣା ନାୟିକା ଜଣକ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ଘର ବା ଜନ୍ମସ୍ଥାନ ଭୁବନେଶ୍ୱରରେ। ସେ ଅନୁଭବକୁ ବିବାହ କରିବା ପରେ କଟକରେ ରହୁଛନ୍ତି। ଏବେ 7 ନମ୍ବର ଲିଷ୍ଟରେ ଆସୁଛନ୍ତି ଶୀତଲ। ତେବେ ଓଲିଉଡ଼ ଜଗତର ଅନ୍ୟତମ ନାୟିକା ହେଉଛନ୍ତି ଶୀତଲ। ତାଙ୍କର ଜନ୍ମସ୍ଥାନ କଟକ ଏବଂ ସେ ଏବେ ସୁଟିଂ ପାଇଁ କଟକରେ ମଧ୍ୟ ରହୁଛନ୍ତି। ଏହାପରେ 8 ନମ୍ବର ଲିଷ୍ଟରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଇକ୍ସର ରାଣୀ ଭାବରେ ପରିଚିତ ଏହି ନାୟିକା ଜଣଙ୍କ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ତାଙ୍କ ଘର ହେଉଛି ଭଦ୍ରକ। ଏହାପରେ 9 ନମ୍ବର ଲିଷ୍ଟରେ ଆସୁଛନ୍ତି ଦିଲୀପ ଭଟ୍ଟାଚାର୍ଯ୍ୟ। ତାଙ୍କର ଘର ହେଉଛି କଲିକତାରେ। ସେ ପ୍ରଥମେ ବେଙ୍ଗଲୀ ମୁଭିରେ ଅଭିନୟ କରିଥିଲେ। ସେ ବିବାହ କରିବା ପରେ ସେ ଓଡ଼ିଶାରେ ହିଁ ରହୁଛନ୍ତି। ଏହାପରେ 10 ନମ୍ବର ଲିଷ୍ଟରେ ଆସୁଛନ୍ତି ତମନ୍ନା। ତାଙ୍କର ଘର ହେଉଛି ବ୍ରହ୍ମପୁର। ସେ ବ୍ରହ୍ମପୁରରେ ମଧ୍ୟ ରହିଥାନ୍ତି, କେବଳ ସୁଟିଂ ସମୟରେ ସେ ଭୁବନେଶ୍ୱର ହିଁ ରହିଥାନ୍ତି। ଏହାପରେ 11 ନମ୍ବର ଲିଷ୍ଟରେ ଆସୁଛନ୍ତି ପ୍ରକୃତି ମିଶ୍ର। ଆପଣ ତାଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଚିହ୍ନିଥିବେ ନିଶ୍ଚିନ୍ତ। ତେବେ ତାଙ୍କର ଘର ହେଉଛି ଖୋର୍ଦ୍ଧା। ବଲିଉଡ଼ରେ ମଧ୍ୟ ସେ ଖୁବ୍ ନାଁ କରିଛନ୍ତି। ବଲିଉଡ଼ରେ ଅଭିନୟ କରିବା ସମୟରେ ସେ କଲିକତାରେ ହିଁ ରହିଥାନ୍ତି। ଏହାପରେ 12 ନମ୍ବର ଲିଷ୍ଟରେ ଆସୁଛନ୍ତି ଦିବ୍ୟା। ତାଙ୍କର ଘର ହେଉଛି ଭୁବନେଶ୍ୱର। ତେବେ ଦିବ୍ୟାଙ୍କର ଅଭିନୟ ଆପଣଙ୍କୁ କିପରି ଲାଗେ ତାହା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହାପରେ 13 ନମ୍ବର ଲିଷ୍ଟରେ ଆସୁଛନ୍ତି ସୁପ୍ରିୟା। ତାଙ୍କର ଘର ହେଉଛି ଗୁଜୁରାଟ, କିନ୍ତୁ ସେ ବର୍ତ୍ତମାନ ଭୁବନେଶ୍ୱର ହିଁ ଅଛନ୍ତି। ଏବେ ନୂଆ ମେଗାଧାରାବାହିକ ପ୍ରସାରିତ ହେଉଥିବା କେମିତି କହିବି କହରେ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ତାଙ୍କର ଯୋଡ଼ି କିପରି ଲାଗେ ତାହା ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏହାପରେ 14 ନମ୍ବର ଲିଷ୍ଟରେ ଆସୁଛନ୍ତି ପ୍ରିୟା। କିଛି ବର୍ଷ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସେ ଦୂରେଇ ଯାଇଥିଲେ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ରଖି ବିଭିନ୍ନ ରିଆଲିଟି ଶୋରେ ଜଜ୍ ହୋଇଛନ୍ତି। ତେବେ ତାଙ୍କର ଘର ହେଉଛି ଖୋର୍ଦ୍ଧା। ଏହାପରେ 15 ନମ୍ବର ଲିଷ୍ଟରେ ଆସୁଛନ୍ତି ସନ୍ମୀରା। ତାଙ୍କୁ ମଧ୍ୟ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଆପଣ ଖୁବ୍ ଚିହ୍ନିଥିବେ ନିଶ୍ଚିନ୍ତ। ତାଙ୍କର ଘର ହେଉଛି ମୟୂରଭଞ୍ଜ। ତେବେ ଏହି 15 ଜଣ ଆକ୍ଟ୍ରେସ୍ଙ୍କର ଅଭିନୟ ଭିତରୁ ଆପଣଙ୍କୁ କାହାର ଅଭିନୟ ବହୁତ ଭଲ ଲାଗେ ତାହା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ।